କବିତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡୋର your କିଡନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ଏତେ ଦିନ ହେଲା ମୁଁ ବ୍ଲଗ୍ କରିପାରୁନଥିଲି। ଆଜି କଥା ହେବା ଡାୟାଲିସିସ୍ ବିଷୟରେ କିଛି ଜାଣିବା କଥା। ଯେହେତୁ ମୁଁ 4 ବର୍ଷ ହେଲାଣି ଡାୟାଲିସିସ୍ ହେଉଥିଲି, ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ଡାୟାଲିସିସ୍ ବିଷୟରେ ଭଲରେ କହିପାରିବି। ଡାୟାଲିସିସ୍ କ'ଣ? କିଡନୀ ସଠିକ୍ ଭାବରେ କାର୍ଯ୍ୟ ବନ୍ଦ କଲାବେଳେ ରକ୍ତରୁ ବର୍ଜ୍ୟବସ୍ତୁ ଏବଂ ଅତ୍ୟଧିକ ତରଳ ପଦାର୍ଥ ବାହାର କରିବା ପାଇଁ ଡାୟାଲିସିସ୍ ହେଉଛି ଏକ ପ୍ରଣାଳୀ। ଏହା ପ୍ରାୟତଃ ରକ୍ତ ସଫା କରିବାକୁ ଏକ ଯନ୍ତ୍ରରେ ବିଭକ୍ତ କରିଥାଏ। ଯଦି ଆପଣମାନେ ମୋର କ୍ରିଏଟିନ୍ ଆଉ ଜିଏଫ୍ଆର୍ ଆମ ଶରୀରରେ କ'ଣ କାମ କରେ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଡାୟାଲିସିସ୍ କେତେବେଳେ ଆବଶ୍ୟକ ହୋଇଥାଏ? ଯଦି ଆପଣଙ୍କର କିଡନୀ ସଠିକ୍ ଭାବରେ କାମ କରୁନାହିଁ, ଉଦାହରଣ ସ୍ୱରୂପ ସିକେଡି ଷ୍ଟେଜ୍ 5ରେ ଅଛି, କିଡନୀ ରକ୍ତକୁ ସଠିକ୍ ଭାବରେ ସଫା କରିବାରେ ସକ୍ଷମ ହୋଇନଥାଏ। ବର୍ଜ୍ୟବସ୍ତୁ ଏବଂ ତରଳ ପଦାର୍ଥ ଆପଣଙ୍କ ଶରୀରରେ ବିପଜ୍ଜନକ ସ୍ତରକୁ ନିର୍ମାଣ କରିପାରେ। ସାଧାରଣତଃ ଯେତେବେଳେ ଆପଣଙ୍କର କିଡନୀ କାର୍ଯ୍ୟ 10ରୁ 15% ବାକି ରହିଥାଏ, ସେତେବେଳେ ଡାୟାଲିସିସ୍ ଆବଶ୍ୟକ ହୋଇଥାଏ। ଏହି ଫଳାଫଳକୁ କ୍ରିଏଟିନ୍ କ୍ଲିୟରାନ୍ସ ବୋଲି ଡାକ୍ତରୀ ଭାଷାରେ କୁହାଯାଏ। ସାଧାରଣତଃ ଯେତେବେଳେ କ୍ରିଏଟିନ୍ କ୍ଲିୟରାନ୍ସ 10ରୁ 12 ସିସିକୁ ପର ମିନିଟକୁ ଖସି ଯାଇଥାଏ, ରୋଗୀକୁ ଡାୟାଲିସିସ୍ ଆବଶ୍ୟକ ହୁଏ। ଡାୟାଲିସିସ୍ କିପରି କରାଯାଏ? ପ୍ରତ୍ୟେକ ଡାୟାଲିସିସ୍ ଅଧିବେଶନ ସମୟରେ ଆପଣଙ୍କ ରକ୍ତ ଛୁଞ୍ଚି ମାଧ୍ୟମରେ ଆପଣଙ୍କ ଶରୀରରୁ ବାହାର କରାଯାଏ। ଏହା ଏକ ସ୍ୱତନ୍ତ୍ର ଫିଲ୍ଟର ଦେଇ ପଠାଯାଇଥାଏ, ଯାହା ଆପଣଙ୍କ ରକ୍ତରୁ କ୍ଷତିକାରକ ପଦାର୍ଥ ବାହାର କରିଥାଏ। ତାପରେ ଆପଣଙ୍କର ପରିଷ୍କାର ରକ୍ତ ଶରୀରକୁ ପଠାଯାଏ। ଆପଣ ସପ୍ତାହରେ ପ୍ରାୟ 2ରୁ 3 ଥର ଡାୟାଲିସିସ୍ ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ପରିଦର୍ଶନ କରିବେ। ଡାୟାଲିସିସ୍ କେତେ ପ୍ରକାରର ହେଇଥାଏ? ମୁଖ୍ୟତଃ ଡାୟାଲିସିସ୍ ତିନି ପ୍ରକାର ହେଇଥାଏ: ଇନ୍ ସେଣ୍ଟର ହେମୋଡାୟାଲିସିସ୍, ହୋମ୍ ହେମୋଡାୟାଲିସିସ୍ ଓ ପେରିଟୋନିଆଲ ଡାୟାଲିସିସ୍। ପ୍ରତ୍ୟେକ ପ୍ରକାରର ଭଲ ଏବଂ ଖରାପ ଅଛି, କିନ୍ତୁ ଆମ ଦେଶରେ ବେଶୀ ଇନ୍ ସେଣ୍ଟର ହେମୋଡାୟାଲିସିସ୍ କରିଥାନ୍ତି। ଡାୟାଲିସିସ୍ କିଡନୀକୁ ବଞ୍ଚାଇ ପାରିବ କି? କିଡନୀ ଫେଲୁଅର ପାଇଁ ହେମୋଡାୟାଲିସିସ୍ ଉପଶମ ନୁହେଁ, କିନ୍ତୁ ଏହା ଆପଣଙ୍କୁ ଭଲ ଅନୁଭବ କରିବାରେ ଏବଂ ଅଧିକ ଦିନ ବଞ୍ଚିବାରେ ସାହାଯ୍ୟ କରିଥାଏ। ଆପଣ ଯାହା ଖାଉଛନ୍ତି ତାହା ବଦଳାଇବାକୁ ଆପଣଙ୍କୁ ମେଡିସିନ ସେବନ କରିବାକୁ ପଡ଼ିବ ଏବଂ ଆପଣ ପିଉଥିବା ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥର ପରିମାଣକୁ ସୀମିତ କରିବାକୁ ପଡ଼ିବ। ଡାୟାଲିସିସ୍ ସମୟରେ ଆପଣଙ୍କ ରକ୍ତ ଆପଣଙ୍କ ଶରୀରରେ ବାହାରେ ଥିବା ଏକ ଫିଲ୍ଟର ମାଧ୍ୟମରେ ପମ୍ପ ହେଇଥାଏ। ଡାୟାଲିସିସ୍ ଯନ୍ତ୍ରଣାଦାୟକ କି? ଡାୟାଲିସିସ୍ ନିଜେ ଯନ୍ତ୍ରଣାଦାୟକ ନୁହେଁ। ଅବଶ୍ୟ କେତେକ ରୋଗୀଙ୍କର ରକ୍ତଚାପ ହ୍ରାସ ହେଇଥାଏ, ଯାହା ମୁଣ୍ଡବିନ୍ଧା, ବାନ୍ତି ଏବଂ ଥକାପଣ କରିପାରେ। ଯଦି ଆପଣ କିଡନୀ ଡାଏଟ୍ ଏବଂ ତରଳ ପ୍ରତିବନ୍ଧକ ଅନୁସରଣ କରିବାକୁ ଯତ୍ନବାନ ହୁଅନ୍ତି, ଏହି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଯାଇପାରିବ। କେଉଁ ଡାୟାଲିସିସ୍ ସୁରକ୍ଷିତ? ପିଡି କିମ୍ବା ପେରିଟୋନିଆଲ ଡାୟାଲିସିସ୍ ଅତ୍ୟନ୍ତ ସୁରକ୍ଷିତ। ଏହା ବିନା ଲୋକ ସାହାଯ୍ୟରେ ଘରେ କରାଯାଇପାରିବ। ଚିକିତ୍ସା ପାଇଁ କୌଣସି ଛୁଞ୍ଚି ଏବଂ ରକ୍ତ ଦରକାର ହେଇନଥାଏ ଏବଂ ଅନେକ ଲୋକ ରାତିରେ ଶୋଇଥିବା ଅବସ୍ଥାରେ ଚିକିତ୍ସା ଗ୍ରହଣ କରିଥାନ୍ତି। ଆପଣ ଘରେ ଡାୟାଲିସିସ୍ କରିପାରିବେ କି? ପୂର୍ବ ନିର୍ଦ୍ଧାରିତ ସମୟରେ ଇନ୍ ସେଣ୍ଟର ଚିକିତ୍ସା କରାଯାଏ। ଆପଣ ଘରେ ହୋମ୍ ହେମୋଡାୟାଲିସିସ୍ ବି କରିପାରିବେ, ଯେଉଁଥିରେ ହସ୍ପିଟାଲରୁ ନର୍ସ ଆସିକି ଘରେ କରିଥାନ୍ତି। କିଏ ଡାୟାଲିସିସ୍ କରିପାରିବେ ନାହିଁ? କିଡନୀ ଫେଲିୟର ହେତୁ ଲକ୍ଷଣ ଗୁଡ଼ିକରେ ଡାୟାଲିସିସ୍ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଅନ୍ୟାନ୍ୟ ଚିକିତ୍ସା ଅବସ୍ଥା ଅଛି, ଯଥା ଷ୍ଟ୍ରୋକ୍, ପାର୍କିସନ ରୋଗ, ପେରିଫେରିଆଲ ଭାସ୍କୁଲାର ରୋଗ, ଦୁର୍ବଳତା କିମ୍ବା ଡିମେନ୍ସିଆ, ଡାୟାଲିସିସ୍ ସେମାନେ ସୃଷ୍ଟି କରୁଥିବା ଲକ୍ଷଣରେ ସାହାଯ୍ୟ କରେ ନାହିଁ। ର ପାର୍ଶ୍ୱ ପ୍ରତିକ୍ରିୟା କ'ଣ? ରକ୍ତଚାପରେ ହ୍ରାସ ଏକ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା। ନିମ୍ନ ରକ୍ତଚାପ, ଶ୍ୱାସ ପ୍ରଶ୍ୱାସରେ କଷ୍ଟ, ପେଟ କଷ୍ଟ ହେବା, ମାଂସପେଶୀରେ କଷ୍ଟ ଅନୁଭବ କରିବେ, ବାନ୍ତି ହେବା, ଥକାପଣ ଲାଗିବା ଏକ ସାଧାରଣ ଅଟେ। ଡାୟାଲିସିସ୍ କେତେ ଦିନକୁ ଥରେ କରାଯାଇଥାଏ? ପ୍ରାୟତଃ ଆପଣ ସପ୍ତାହରେ 2ରୁ 3 ଥର ହସ୍ପିଟାଲ ଯିବାକୁ ପଡ଼ିଥାଏ। ପ୍ରତ୍ୟେକ ଅଧିବେଶନ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ହୋମ୍ ହେମୋଡାୟାଲିସିସ୍ ଅଧିବେଶନ ଗୁଡ଼ିକ ଛୋଟ ହୋଇଥାଏ ଏବଂ 2ରୁ 3 ଘଣ୍ଟା ଭିତରେ ହେଇଥାଏ। ଏହା ଆପଣଙ୍କ ଶରୀରରେ ସହ୍ୟ କରିବା ସହଜ ହୋଇଥାଏ। ଡାୟାଲିସିସ୍ ପରେ କିଡନୀ ପୁନର୍ବାର କାମ ଆରମ୍ଭ କରିପାରିବ କି? ସିକେଡି ଗୋଟେ ଥର ଆରମ୍ଭ ହେଲା ପରେ ଆପଣ ତାକୁ ରୋକିପାରିବେ ନାହିଁ। ତେଣୁ କିଡନୀ ଫେଲୁଅର ଥିବା ଲୋକମାନେ କିଡନୀ କାର୍ଯ୍ୟକୁ ବଦଳାଇବା ପାଇଁ ନିୟମିତ ଡାୟାଲିସିସ୍ ଆବଶ୍ୟକ କରନ୍ତି। ଡାୟାଲିସିସ୍କୁ ସୁରକ୍ଷିତ ବନ୍ଦ କରିବା ପାଇଁ ଏକମାତ୍ର ଉପାୟ ହେଉଛି ସଫଳ କିଡନୀ ଟ୍ରାନ୍ସପ୍ଲାଣ୍ଟ କିମ୍ବା କିଡନୀ ପ୍ରତିରୋପଣ। ଯଦି ଆପଣମାନଙ୍କୁ କିଛି କିଡନୀ ରିଲେଟେଡ୍ ଟପିକ୍ ଉପରେ ଜାଣିବାକୁ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେ ରିଲେଟେଡ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଗକୁ କିଡନୀ ରିଲେଟେଡ୍ ବହୁତ ସାରା ତଥ୍ୟଯୁକ୍ତ ଭିଡ଼ିଓ ଆସିବାକୁ ଯାଉଛି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ। ଓ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।